ପଦାରେ ପଡିଲା ପଞ୍ଚାୟତି ରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ମିଛ। ଘର ନଥିବାରୁ ପାଇଖାନାରେ କଟୁଛି ଦିନ। ମୁଣ୍ଡ ଉପରେ ପକ୍କା ପ୍ରଚାରର ଅସଲ ଚିତ୍ର ଆସିଲା ଝାରସୁଗୁଡ଼ା ଜିଲ୍ଲାରୁ। ପଞ୍ଚାୟତି ରାଜ ବିଭାଗ କହୁଥିବା 27 ଲକ୍ଷ ପକ୍କା ଘର ମିଳିଛି କାହାକୁ, ଯୋଗ୍ୟ ହିତାଧିକାରୀ ଚୟନର ଆଧାର କଣ? ସ୍କୋୟାରଫିଟ ଘରେ ଜୀବନ, ପଞ୍ଚାୟତି ରାଜ ମନ୍ତ୍ରୀ ପ୍ରତାପ ଜେନା ଏ ଦୃଶ୍ୟକୁ ଦେଖୁଛନ୍ତି ତ? ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭିଖମପାଲି ପଞ୍ଚାୟତ ଜାମପାଲି ଗାଁର ଦିନ ମଜୁରିଆ ଯୋଗିନ୍ଦ୍ର ନିଖୁଟିଆଙ୍କ କରୁଣ କାହାଣୀର ଚିତ୍ର। ଯୋଗିନ୍ଦ୍ର ହେଉଛନ୍ତି ଭୂମିହୀନ। ଅତି ଦୟନୀୟ ଭାବେ ସେ ରହୁଛନ୍ତି ସ୍ୱଚ୍ଛ ଭାରତ ଯୋଜନାରେ ତିଆରି ହୋଇଥିବା ଏହି ପାଇଖାନାରେ। ଗତବର୍ଷ ବର୍ଷାରେ ଯୋଗିନ୍ଦ୍ରଙ୍କ ଝାଟିମାଟି ଘର ଭାଙ୍ଗି ଯାଇଥିଲା। ସରକାରୀ ଯୋଜନାରେ ଘରଟିଏ ମିଳିପାରିନାହିଁ। ଏତିକିରେ ସରିନି ଯୋଗିନ୍ଦ୍ରଙ୍କ ଦୁଃଖ। ଯୋଗିନ୍ଦ୍ରଙ୍କର ରାସନ କାର୍ଡ ଅଛି, ହେଲେ ମିଳୁନି ରାସନ। ଆଧାର କାର୍ଡ ସିଡିଂ ହୋଇନଥିବାରୁ ତାଙ୍କୁ କୁଆଡେ ଯୋଗାଣ ବିଭାଗର ପାଇକାରୀ ଦୋକାନରୁ ଚାଉଳ କି ଗହମ ମିଳୁନାହିଁ। ଆଧାର ସିଡିଂ ହୋଇନଥିଲେ ମଧ୍ୟ ଯୋଗାଣ ବ୍ୟବସ୍ଥାରେ ହିତାଧିକାରୀଙ୍କୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ନିୟମ ରହିଛି। ଆମର ପରିବାର ଚାରିଟା ଅଛୁ ଆମେ, ଆଉ ଅଧା ଅଛନ୍ ଛତିଶଗଡ଼ ଥିଲେ, ସେନ ପଢ଼ାପଢ଼ି କରୁଛନ୍। ସେଥିନେ ଥିଲି ଆଗୁ ମୁଇଁ ଯାଇଥିଲି ଆଜ୍ଞା, ଇଟା ମୋର ଗାଁ ଭୂଇଁ ଆଇଛେ। ଇଟା ଫେରିଠାନେ ମୁଇଁ ଏଇଟା 5-7 ବରଷ ହେଇଗଲାନ ଇଠାନେ ଆସିକିରି ରହୁଛେ, ଛୁଆ ପିଲା ସେନ ପଢ଼ୁଛନ୍। ଇ ଆଧାର ଲାଗୁ ହେଲା ଦିନୁ ମୁଇଁ ନା ପାଇବାର, ସେ ଛୁଆ ପିଲା କଲେ ସବକଟା କଟେଇକିରି ଆଇଛନ୍ ଆଜ୍ଞା। ମୋର ଏକଲାଟା ବନେଇ ଦିଅ କହିକିରି ସମିତି ସରପଞ୍ଚ ଆଜ୍ଞାକୁ କହିଛେ, ହେଲେ ସେଇଟା ମୋର ଏକଲା କାର୍ଡ ଗୋଟେ ବନେଇଦେବୁ କହିଛନ୍, ଏଥର ତୁମେ ଚଳ ପାଇବ କହୁଥିଲେ ସମିତି ଆଜ୍ଞା। ବେଲେ ଏବେ ସେ ଲେଟ୍ରିନ୍ ବାଥରୁମ୍ ଇଏରେ ସେ ଆଶ୍ରୟସ୍ଥଳୀ ହିସାବରେ ସେ ନେଇକରି ସେ ରୋଷେଇ ଫସେଇ କରିକିରି ସେ ଜାଗାରେ ସେ ଖାଉଛେ। ତାପରେ ଦୁର୍ଭାଗ୍ୟର କଥା ସାର୍, ସରପଞ୍ଚ ସମିତି ସଭ୍ୟଙ୍କୁ ସେ ଭି କହି ଜଣେଇ ସାରିଲାନ, ତାର ଉତାରେ ଭି ସେମାନେ ପ୍ରଶାସନକୁ ଜଣାଲେ କି ନାଇଁ ଜଣାଲେ ସେଟା ତ ମୁଇଁ କହିନପାରେ ସାର୍। ତଥାପି ସେ ଘରଟେ ତାର ଆବାସ ଘରଟେ ହେଇଯାଏ, ତାପରେ ରାସନ କାର୍ଡ଼ ଅଛେ ସାର୍ ତାଙ୍କର, ଆଉ ସେ ରାସନ ବି ପାଇ ନାଇଁ ପାର୍ବାର। ରାସନ କାର୍ଡ଼ ଥି ଯେତେବେଳେ ଆଧାର ଲିଙ୍କ୍ କରାବାର୍ ଲାଗି ଗଭର୍ଣ୍ଣମେଣ୍ଟ କହିଲେ, ସେତେବେଲେ ସେ ଆଧାର ଲିଙ୍କ୍ କରାଇ ନାଇଁ ପାରିଲେ, ସେଥିଲାଗି ବି ସେ ରାସନରୁ ବଞ୍ଚିତାନ୍। ଆଉ ରାସନ ଲାଗି ବି ଆମେ କହିଦେଇଛୁଁ ଯେ କି ଆପଣ ଆଧାର କାର୍ଡ଼କେ କରେକ୍ସନ୍ କରେଇ ପକନ୍। ଆଧାର କାର୍ଡ଼ଟା କରେକ୍ସନ୍ ହେଲା ପରେ ଆମେ ଲିଙ୍କ୍ କରାଇକିରି ଯେତିକି ଜଲ୍ଦି ଦେଇପାର୍ମା ସେଥିଲାଗି ଆମେ ଚେଷ୍ଟା କର୍ମୁ। ଏବେ ଆସନ୍ତୁ ନଜର ପକାଇବା ପଞ୍ଚାୟତିରାଜ ବିଭାଗର ମିଛ ପ୍ରଚାର ଉପରେ। ପଞ୍ଚାୟତିରାଜ ବିଭାଗର ଏହି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଯାଇଛି, 2014-15ରୁ ଏପର୍ଯ୍ୟନ୍ତ 26,84,818 ଗ୍ରାମୀଣ ପକ୍କା ଘର ନିର୍ମାଣ ସରିଛି। ସେହିଭଳି ଭୂମିହୀନ ପରିବାରକୁ ଜାଗା ସହ ଘର ଦିଆଯାଉଥିବା କଥା ବି କୁହାଯାଇଛି। ତେବେ ଏଠି ପ୍ରଶ୍ନ ହେଉଛି, ଯୋଗିନ୍ଦ୍ରଙ୍କ ମୁଣ୍ଡ ଉପରେ କାହିଁକି ନାହିଁ ପକ୍କା ଘର? 27 ଲକ୍ଷ ଘର କାହା ପାଇଁ? ଯୋଗିନ୍ଦ୍ର କଣ ଯୋଗ୍ୟ ହିତାଧିକାରୀ ନୁହନ୍ତି? ଘର ପାଇବାର ଆଧାର କଣ? ଦଳୀୟ ଭିତ୍ତିରେ ଦିଆଯାଉ ନାହିଁ ତ ଘର? ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ରଖିବେ କି ଉତ୍ତର? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।